ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କର ଇଗ୍ନୁ ବ୍ରିଏଡ୍ ତରଫରୁ କୋରାପୁଟ ରିଜନର ଆପଣଙ୍କର ମେରିଟ୍ ଲିଷ୍ଟକୁ ପବ୍ଲିଶ କରିଦିଆଯାଇଛି। ଏହା ପୂର୍ବରୁ ଅଲରେଡ଼ି ଆପଣଙ୍କର ଅନୁଗୁଳ ରିଜନର ଆପଣଙ୍କର ଅଲରେଡ଼ି ବାହାରିଥିଲା, ଆପଣଙ୍କୁ ତା ସମ୍ପର୍କରେ କହିଥିଲି, ଏବଂ ଭୁବନେଶ୍ୱର ରିଜନର ଆପଣଙ୍କ ରେଜଲ୍ଟ ଏଇ ୱିକ୍ରେ ହିଁ ପବ୍ଲିଶ ହେଇଯିବ। ମ୍ୟାକ୍ସିମମ୍ ପିଲାଙ୍କୁ ଅଲରେଡ଼ି ମେଲ୍ ଆସିସାରିଛି ଏବଂ ସେମାନେ ତାଙ୍କର ଷ୍ଟଡି ସେଣ୍ଟରକୁ ବି ଚୁଜ୍ କଲେଣି। ଠିକ୍ ଅଛି, ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ଲାଇକ୍ ଆଉ ସେୟାର୍ କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲ୍କୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, ଯେମିତିକି ଆପଣ ଜାଣିଥିବେ ଯେ ଇଗ୍ନୁ ବିଏଡ୍ କେବଳ ଆଉ କେବଳ ଆପଣଙ୍କର ଯେଉଁମାନେ ସିଟି କରିଥିବେ, ମାନେ +3 ତା ସହିତ ସିଟି କରିଥିବେ, ସେଇମାନେ ହିଁ ଆପଣଙ୍କର ଇଗ୍ନୁ ବିଏଡ୍ ଆପଣଙ୍କର କରିପାରନ୍ତି। ବର୍ଷକୁ ଆପଣଙ୍କର ଥରେ ହୁଏ। ଠିକ୍ ଅଛି, ତ ଏଇଟା ଆପଣଙ୍କର 2023ର ଆପଣଙ୍କର 2024 ପାଇଁ ଆପଣଙ୍କର ଡିସେମ୍ବର ମାସରେ ଆପଣଙ୍କର ବାହାରିବ। ପରୀକ୍ଷା ଆପଣଙ୍କର ସେଇ ଜାନୁଆରୀ ଫେବୃଆରୀ ଆଡ଼କୁ ଆପଣଙ୍କର ହେବ। ଠିକ୍ ଅଛି, ତ ଦେଖନ୍ତୁ ଜେନେରାଲରେ ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯାଇଛି ଆପଣଙ୍କର 86। ଆପଣ କ'ଣ କରିବେ ନା, ୟାର ଅଫିସିଆଲ ୱେବସାଇଟ୍ ହେଉଛି, ଗୁଗୁଲରେ ସର୍ଚ୍ଚ କରିବେ RC, ଆପଣ ଲେଖିଦେବେ କୋରାପୁଟ, ଲେଖିଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଆସିଲା ତା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ ଦେଖନ୍ତୁ ତଳକୁ ଆପଣ ଆସିଯିବେ। ଏଇଠି ଦେଖନ୍ତୁ ଲେଖା ହେଇଛି 10 ତାରିଖର BEd ଏଡମିସନ୍ ଜୁଲାଇ, ୟା ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଯେମିତି ଆପଣ କ୍ଲିକ୍ କରିବେ ଦେଖନ୍ତୁ ଏଇଠି ଆପଣଙ୍କର ଆସିଗଲା ଆପଣଙ୍କର ଏଇଟା ମେରିଟ୍ ଲିଷ୍ଟ ୱିଥ୍ ଇନଷ୍ଟ୍ରକ୍ସନ୍, ୟା ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଏଇଟା ଆପଣଙ୍କର ଜେନେରାଲର ଆପଣଙ୍କର ମେରିଟ୍ ଲିଷ୍ଟ, ଯେହେତୁ କ୍ୱେଶ୍ଚନ୍ସ ବହୁତ ଇଜି ଆସିଛି ତେଣୁ କରିକି ପିଲାଙ୍କର ସ୍କୋର ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ଜେନେରାଲରେ ଆପଣଙ୍କର ଯାଇଛି ଲାଷ୍ଟ ଆପଣଙ୍କର ଏଇଟା 71 ଆପଣଙ୍କର ଯାଇଛି। ଠିକ୍ ଅଛି, 75ଟି ଆପଣଙ୍କର ଜେନେରାଲ ସିଟ୍ ଥିଲା। ତାପରେ OBC ଦେଖନ୍ତୁ, OBC ନନ୍ କ୍ରେମିରେ ଆପଣଙ୍କର ଦେଖିପାରୁଛନ୍ତି ଆପଣଙ୍କର ଏତିକି ପର୍ଯ୍ୟନ୍ତ ବହୁତ 68 67 ପର୍ଯ୍ୟନ୍ତ 67। ଠିକ୍ ଅଛି, 21ଟା ଆପଣଙ୍କର ସିଟ୍ ଥିଲା, ବହୁତ ହି କମ୍ କଟ୍ ଅଫ୍ ଆପଣଙ୍କର। ଆଉ SC ପିଲାଙ୍କୁ ଦେଖନ୍ତୁ, SC ପିଲାଙ୍କର 65। ଠିକ୍ ଅଛି, ହେଲା। ଦେନ୍ ST ପିଲାଙ୍କର ଦେଖନ୍ତୁ, ST ପିଲାଙ୍କର କଟ୍ ଅଫ୍ ଆପଣଙ୍କୁ ଯାଇଛି 62। EWS ପିଲାଙ୍କୁ ଦେଖନ୍ତୁ, EWS ପିଲାଙ୍କର ଆପଣଙ୍କର EWS ପିଲାଙ୍କର ଆପଣଙ୍କ ଦେଖନ୍ତୁ ଏପଟେ ଆପଣ ଦେଖି ଦେଖି ଆପଣଙ୍କର ଯିବେ ଦେଖନ୍ତୁ 70 ଯାଇଛି ଆପଣଙ୍କ ଲାଷ୍ଟ। ତାପରେ ଖାଲି ଆପଣଙ୍କର OBC ପିଲାଙ୍କର ଆପଣଙ୍କ ଖାଲି OBC ଖାଲି OBC ପିଲାଙ୍କ ଦେଖନ୍ତୁ ଏଥିରେ ଆପଣଙ୍କର OBC ପିଲାଙ୍କର ତ ନଥିଲା ଆକ୍ଚୁଆଲି ଆପଣଙ୍କର, ଏଗୁଡ଼ା ହେଉଛି ୱେଟିଂ ଲିଷ୍ଟ ଆପଣଙ୍କ ୱେଟିଂ ଲିଷ୍ଟ। ଠିକ୍ ଅଛି, ଏସବୁ ତଳପଟେ ଆପଣଙ୍କର ୱେଟିଂ ଲିଷ୍ଟ ଆପଣଙ୍କର ରହିଛି। ଠିକ୍ ଅଛି, ଆଉ ଦେଖନ୍ତୁ ଏଇଥିରେ ଆପଣଙ୍କର କନଫର୍ମ ବି କିଛି ପିଲାଙ୍କର ଅଛି, ତ ସେମାନଙ୍କର କନଫର୍ମ ବି ଆପଣଙ୍କର ହେଇଯିବ। ଠିକ୍ ଅଛି, ଯେଉଁ ପିଲାଙ୍କର କନଫର୍ମ ଲେଖା ହେଇଛି, କନଫର୍ମ ମାନେ ତା ମାନେ ନୁହେଁ ଯେ ଆପଣଙ୍କର ଆପଣମାନେ ୱେଟିଂରେ ଅଛନ୍ତି, ହେଲା। ଏବେ ଦେଖନ୍ତୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର ହେବ, ଆପଣଙ୍କର 10th +2 ଆଉ +3ର ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆପଣଙ୍କର, ତାପରେ କଲେଜର ଗୋଟେ NCT ରେକଗ୍ନାଇଜ୍ ଟିଚର୍ ଏଜୁକେସନ୍, ଏଇଟା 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 ହେଉଛି ପ୍ଲସ୍, ଏଇଟା ଆପଣଙ୍କର ସିଟିର ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କର। ତାପରେ ଏଇ ଯେଉଁ ଏଇଟା ଆପଣଙ୍କର ଗୋଟେ କଲେଜ ବାଲା ଆପଣଙ୍କର ଦିଅନ୍ତି, କଲେଜ ବାଲାଙ୍କୁ ଖାଲି କହିବେ ସାର୍ ଆପଣଙ୍କର କଲେଜର ଗୋଟେ NCT ସାର୍ଟିଫିକେଟ୍ ଦିଅନ୍ତୁ, କଲେଜ ବାଲା ଆପଣଙ୍କୁ ଏଇଟା ଆପଣଙ୍କର ଦେବେ। ଠିକ୍ ଅଛି, ଆଉ ତାପରେ ଆପଣଙ୍କର ଏସବୁ ଗୁଡ଼ାକୁ ଆପଣ ଓରିଜିନାଲ ୱେବସାଇଟ୍ରେ ଆପଣ ଅପଲୋଡ଼ କରିବେ, ଆପଣଙ୍କର ଏଇ ୱେବସାଇଟ୍ରେ ଆପଣ ଏଇ ଆପଣଙ୍କୁ ଦେଖନ୍ତୁ କେମିତି କରିବା ପାଇଁ ପଡ଼ିବ କହିଲେ, ଆପଣଙ୍କୁ ମେଲ୍ ଆସିବ, ହେଲା, ମେଲ୍ ଆପଣଙ୍କୁ ମେଲ୍ ଆସିବ, ସେ ମେଲ୍ରେ ହିଁ ଆପଣଙ୍କୁ ସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ST SC କୋଟାରେ ପାଇଥିବେ ତାଙ୍କର ST SC ସାର୍ଟିଫିକେଟ୍, OBC ନନ୍ କ୍ରେମି ମାନଙ୍କର OBC ନନ୍ କ୍ରେମି ଆପଣଙ୍କର ସାର୍ଟିଫିକେଟ୍ ଦରକାର, ଆଉ ଦିବ୍ୟାଙ୍ଗ ମାନଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ହେଲା। ତ ଆପଣମାନେ ଚେକ୍ କରିଦିଅନ୍ତୁ ଆପଣଙ୍କର ଏଥିରେ ନାଁ ରହିଛି କି ନାହିଁ, ପ୍ରାୟ ମ୍ୟାକ୍ସିମମ୍ ପିଲାଙ୍କର ନାଁ ଏଥିରେ ରହିଥିବ। ଠିକ୍ ଅଛି, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ।